କୋଭିଡ୍ ଇନଫେକ୍ସନ୍ର ପଜିଟିଭ୍ କେସେସ୍ର ସଂଖ୍ୟା ବଢ଼ିବା ଲାଗି ରହିଛି ଏବେ ବି ଆଣ୍ଡ ତାକୁ ଧ୍ୟାନରେ ରଖିକରି ଆମେ ନିଷ୍ପତ୍ତି ନେଇଛୁ ସବୁ ଯେଉଁ ଆମର ବଡ଼ ବଡ଼ ମାର୍କେଟ୍ ଅଛି ତାକୁ ଡିସେଣ୍ଟ୍ରାଲାଇଜ୍ କରିବା ଯେମିତି ଲାଷ୍ଟ ଇୟର୍ ଆମେ କରିଥିଲୁ ଆଣ୍ଡ ୟେଷ୍ଟରଡେ ୱି ହ୍ୟାଡ୍ ଅ ମିଟିଂ ୱିଥ୍ ସମ୍ ଅଫ୍ ଦ ମାର୍କେଟ୍ ଆସୋସିଏସନ୍ସ ଅଲ୍ସୋ ଆମେ JDC ମାନଙ୍କୁ ବି ପୁଣି ଆଜି କହିଛୁ କି ସେମାନେ ଲୋକାଲ ACP ଆଣ୍ଡ IIC ସାଙ୍ଗେ ନେଇକରି ମାର୍କେଟ୍ ଆସୋସିଏସନ୍ ସାଙ୍ଗେ ପୁଣି କଥା ହେବେ ଆଣ୍ଡ ୱିଦିନ୍ ଅ ଡେ ଆର୍ ଟୁ ସବୁ ମାର୍କେଟକୁ ଡିସେଣ୍ଟ୍ରାଲାଇଜ୍ କରିବା ପାଇଁ ଆରେଞ୍ଜମେଣ୍ଟ କରିବେ ଯେମିତି ଯେଉଁ ବି ରିକ୍ୱାୟାରମେଣ୍ଟ ଅଛି ଯେମିତି ସାଇନେଜ୍ ବନାଇବା ବ୍ୟାରିକେଡ୍ସ କରିବା ସବୁ କରାଯିବ ଆଣ୍ଡ ମୁଁ ରିକ୍ୱେଷ୍ଟ କରୁଛୁ ସବୁ ମାର୍କେଟ ଆସୋସିଏସନ୍ର ଯେଉଁ ପଦାଧିକାରୀମାନେ ଅଛନ୍ତି ସେମାନେ ଆମକୁ ସହଯୋଗ କରିବେ ବିକଜ୍ ଆମେ ଲାଷ୍ଟ 5-7 ଦିନ ଭିତରେ ଯେଉଁ ବି ଷ୍ଟେପ୍ସ ନେଇଛୁ ତା ବାଦେ ବି ଆମେ ଦେଖିବାକୁ ପାଉଛୁ କି ମାର୍କେଟରେ ଏବେ ବି ସୋସିଆଲ ଡିଷ୍ଟାନ୍ସିଂ ଭାଇଲେସନ୍ ବହୁତ ହାଇ ଅଛି ପ୍ଲସ୍ ଲୋକ ମାସ୍କ ବି ପିନ୍ଧୁନାହାନ୍ତି ସୋ ଇଟ୍ ଇଜ୍ ଅ କ୍ୟୁମୁଲେଟିଭ୍ ରେସ୍ପନ୍ସିବିଲିଟି ଆଉ ଯେଉଁ ମାର୍କେଟରେ ଏଭଳିଆ କିଛି ସିଷ୍ଟମ୍ସ ୱାର୍କ କରିବ ନାହିଁ ଲୋକ ଡିସିପ୍ଲିନ୍ ମାନିବେ ନାହିଁ ଆମେ ବାଧ୍ୟ ହେଇକରି ସେ ମାର୍କେଟ ଗୁଡ଼ାକୁ ବନ୍ଦ କରିବା ପାଇଁ ଷ୍ଟେପ୍ସ ନେବୁ ମିନ୍ୱାଇଲ୍ ଆଜି ଆମେ ଗୋଟେ ଆମର ନୂଆ ହସ୍ପିଟାଲ ଫଙ୍କସନ୍ ହେଲା ଆରମ୍ଭ ହେଇଗଲା ହାଇଟେକ୍ ଆଜିଠୁ ଆରମ୍ଭ ହେଇଗଲା ଆଜି ପର୍ଯ୍ୟନ୍ତ ବି ଆମେ ବେଡ଼୍ର କିଛି ଇନ୍ସଫିସିଏନ୍ସି ପାଇନଥିଲୁ ଆମ ପାଖରେ ସଫିସିଏନ୍ସ ଥିଲା କିନ୍ତୁ ଆମେ ଫେଜ୍ ୱାଇଜ୍ ଆମର ଯେତିକି ପୁରୁଣା ହସ୍ପିଟାଲ ଥିଲେ ସବୁଙ୍କୁ ଆକ୍ଟିଭେଟ୍ କରିବା ପାଇଁ ଯେଉଁ ରାଜ୍ୟ ସରକାରଙ୍କର ଡିସିଜନ୍ ଅଛି ସେ ହିସାବରେ ଆମେ ସବୁ ହସ୍ପିଟାଲକୁ ଧୀରେ ଧୀରେ ଆକ୍ଟିଭେଟ୍ କରୁଛୁ ଆଜି କାଲି ଆମର ରୁକ୍ନାରଥ ଯାତ୍ରା ଭୁବନେଶ୍ୱରରେ କରାଯିବ ଯେମିତି ଆଗରୁ ନିଷ୍ପତ୍ତି ନିଆ ହେଇଥିଲା କି ଓନ୍ଲି ସେବାୟତମାନଙ୍କର ପ୍ରେଜେନ୍ସରେ ଏଇଟା କରାଯିବ ଆଣ୍ଡ ସେକେଣ୍ଡ ସେଠି ସିକ୍ୟୁରିଟି ପର୍ସନାଲ ପୁଲିସ ଅଫିସର୍ସ ମାନେ ହିଁ ରହିବେ ତା କ୍ରମେ ଆମେ ସବୁ ସେବାୟତମାନଙ୍କର ଟେଷ୍ଟିଂ ଅଲମୋଷ୍ଟ ସାରି ଦେଇଛୁ କିଛି ସେବାୟତମାନେ ପଜିଟିଭ ଆସିଥିଲେ ଯାହା ପାଇଁ ଆମେ ନିଷ୍ପତ୍ତି କାଲି ନେଇଥିଲୁ କି ଲିଙ୍ଗରାଜ ମନ୍ଦିରକୁ ଆମେ କିଛି ସମୟ ପାଇଁ ବନ୍ଦ କରିବା ଫର DOTs କିନ୍ତୁ ତାଙ୍କର ରିଚୁଆଲ୍ସଟା ନର୍ମାଲି ଯେମିତି ଚାଲିବା କଥା ସେମିତି ଚାଲିବ ସୋ ଯେଉଁ ସବୁ ନେଗେଟିଭ RT-PCR ଟେଷ୍ଟ ବାଲା ସେବାୟତମାନେ ଅଛନ୍ତି ଆଣ୍ଡ ଅଫିସର୍ସ ମାନେ ଅଛନ୍ତି ତାଙ୍କ ପ୍ରେଜେନ୍ସରେ ପୁରା ଷ୍ଟ୍ରିକ୍ଟଲି ରଥଯାତ୍ରା କରାଯିବ ତା ପାଇଁ ପୁରା ଆରେଞ୍ଜମେଣ୍ଟ କରାହେଉଛି।